ଯଦି ଆଖିରେ ଦେଖିପାରିବା ହିଁ ପ୍ରମାଣ ତେବେ ଆପଣ ଯୁଦ୍ଧ କରିବା ବନ୍ଦ କରିଦେବେ ତଥାପି ମୁଁ ଯୁଦ୍ଧ କରି ଚାଲିଥିବି ମୁଣ୍ଡିଆ ମାରୁନୁ ବୁଝ ସାଇନି ମୁଣ୍ଡିଆ ମାରୁନୁ ଫଟୋ ଉଠେ ମୁଣ୍ଡିଆ ମାରୁ ସାଧାରଣ ଟୁଥପେଷ୍ଟ ୟୁଜ୍ କରିବେ ତ ଦୂରରେ ରହିଯିବେ ନିଅନ୍ତୁ କ୍ଲୋଜର୍ ଏହାର ଆଣ୍ଟିଜର୍ ମାଉଥ୍ ୱାଶ୍ ଫର୍ମୁଲା ଦିଏ ପୁରା 12 ଘଣ୍ଟା ପର୍ଯ୍ୟନ୍ତ ସତେଜା ସତ ନିଅନ୍ତୁ ବର୍ଗିଆ କ୍ଲୋଜର୍ ମାତ୍ର 20 ଟଙ୍କାରେ ଆପଣଙ୍କ ବାଳ ଉପରେ କାହିଁ ଚାଲେ ସ୍କିନ୍ ଟେନ୍ସ ରୋଜିତ୍ କି ହେୟାର ଫଲ୍ ନ ପଡ଼ିଥିଲା ହେୟାର ପ୍ରୋବ୍ଲେମ୍ସ ମାନେ ହେୟାର ଡ୍ୟାମେଜ୍ ଡାଉଟ୍